नमस्कार मंतव्य को स्वागत करीमा बिछा खंडी घाटब भिजिलांस कारण डंकारी पहाड़ पर वर्तमान नजर पड़ी माफिया बिछा खंडी जो कला पथर रही लघु खनिज द्रव्य जहाँ को रिलुट करफिया मैंने खाली माफिया ये संप्रक्त नुह स्थानीय विधायक ठार आरंभ कर प्रशासन को मत टार्गेट कर लोके स्थानीय लोके दाबी करवासी दाबी कर गोटे मधुचंद्रिका चली प्रशासन पुलिस एवं माफिया भितर तेणु जहाँफल कि राज्य राजकोषर कोटि कोटि टंकार राजस्व लुट होती कहार निघा ना ना तहसीलदार तांको काम कर ठीक से ना ता आरआई ठीक से काम करना पुलिस कौन सी प्रकार चढ़ाऊ कर जिला प्रशासन कौन सी प्रकार पदक्षेप नहीं तेणु कह समस्त जाणतरे समस्त नाक तले ही ये राजस्व हरी लुटौचे जहाक नहीं प्रश्न उठाई सूचना अधिकार कर्मी मैंने यहाँ नहीं सर्वेश्वर बेउरिया जी रही सूचना अधिकार कर्मी जे कि प्रश्न करते आरटीआई कर्मी जे कि जाते लोकायुक्त पाखे जाते लोकायुक्त एने निर्देश देखते कि यार तदंत बर्तमान भिजिलांस कर तेनाली प्रश्न उठू कि भिजिलांस तदंत पर प्रकृत घटना सामना को आसब कि ये राजस्व हरिलुट होपर रोक लगे कि जो मैंने संप्रक्त से मूर कार्यानुषान कि तेणु तमाम प्रसंग पर आलोचना करवा सहित जोड़ जितेन्द्र साहू सूचना अधिकार कर्मी आम सहित जोड़ अभिषेक बेउरिया जी सूचना अधिकार कर्मी सर्वेश्वर बेउरिया पु तेज आपको स्वागत कर आलोचना को अभिषेक प्रथम आपंठू आलोचना आरंभ करने चाहिए कारण दर्शक भी जाना दरकार कि सर्वेश्वर बेउरिया किए सर्वेश्वर बेउरिया होते सूचना अधिकार कर्मी जी कि ये बिछा खंडी में जो भाव में कला पथर को लुट करा जो नहीं से प्रश्न उठाई मुह खोली जहाँफल आक्रमण कर आक्रमण से भगवान दयरु सुस्थ अच्छा कितु अंपटे देखा से ही एने लोकायुक्त पाखे जाइए लोकायुक्त यार निर्देश देखते भिजिलांस तदनपाय अभिषेक पूरा घटना कौन थी कौन चली बिछा खंडी में किभली भाव में राजस्व लूट होची कोला पत्थर को केबली बाबरे ब्लास्ट करी माफिया माने लुटुचंती अभिषेक बिछाखंडी पहाड़ रे जत चोरा चालान होउची कोला पत्थर से दरे कोनोसी लीज कि नाही किंबा कोनोसी लोकल आरआई और तहसील प्रशासन को हाथ करी माफिया माने बहुत प्रभावशाली माफिया माने याकू दिन राति 24 घंटा पहाड़ रो लूट चलेची एको जत सेट वागन ब्लास्टिंग करचोंती ओ सेठारे सेठी सब सेठी लोकों को प्राणहानि भी होउची स्थानीय लोक माने भी बहुत हैरान हरकत होउचंती बिछाखंडी पहाड़ 860 एकर से मौजा रे 860 एकर रे मौज जंगल जमी रही विभिन्न प्रकार चंचकता करी माफिया माने से जंगल किसम को परिवर्तन करी कारखाना किसम को जंगल किसम परिवर्तन करी कारखाना किसम करी से तार विभिन्न बेआइन भाबे क्रसर यूनिट पके कोटी कोटवा आपण को इयरफोन टा कोटी के निसबारे पाखो कोटी के नेबे कि तले हम क्लियरली हम सुनि परबा आपण जो कथा कहउचंति कि की भले परे जंगल जमी जो आइन रहिछि ताको भी उल्लंघन कराइछि कना 860 एकर ता भीतर रहिछि जंगल जमी किसम र जइजे किंतु जंगल विभाग भी एति प्रति आखी बुझ देति तनो आपण जहा भी कहउचंति लाउडली आपण को इयरफोन जदि पाखो नेबे तले हम भी सुनि परबो हम दर्शक भी सुनि परबे हां मैम सेटा दिन रात 24 घंटा चोरी सेठी करुचंती आठ किसम परिवर्तन करी विभिन्न सरकारी अधिकार को प्रभावशाली माफिया माने निज पैसा बल बाहू बल चंचकता विभिन्न प्रकार चंचकता करी किसम परिवर्तन करी सेठारे बेन क्रसर पकई ओ बेन भावे सेठु चोरी करचोंती विजिलेंस ऊपर बापा सेट जत लोकायुक्त को द्वारस्थ हेतिले लोकायुक्त को धन्यवाद जे कि मामला को विजिलेंस को हस्तांतर करले विगत दिन रे भी एक सारै पहाड़ जे विजिलेंस हातरे नैथिले सेत बेले भी हाई कोर्ट देथिले विजिलेंस को इंक्वायरी पई सेट सेठी भी 16/5/2012 रे विजिलेंस जत तदंत भार नैथिला सेटा को 12/11/2012 रे सेटा को से पहाड़ भी सारै पहाड़ बंद हेतिला सेटर भी विभिन्न प्रकार चंचकता से विजिलेंस धरी थे और विजिलेंस से दी जन तहसीलदार दुई आर आई और लीजधारी को भी विरोध में चार्जसीट दाखल करता विजिलेंस एपे भी ये जो पहाड़ को विजिलेंस नहीं विजिलेंस सटीक तदंत नहीं बेआईन अभिषेक किंतु एही घटना रे आपण को बापा सर्वेश्वर बाबूजी रहिछन्ति से क्राइम ब्रांच तदंत पई कहिथिले किंतु लोकायुक्त निर्देश देइछन्ति भिजिलांस रो आपण आशावादी कि जुबला परे हरिलुट करा जाउछि जहाँ आपण कहिले कि माफिया को बाहु बळे रहु बा पैसा बळे रहु अर्थ बळे रहु प्रशासन रो सहयोग रहु जो हरिलुट चलीछि कोटी कोटी टंकार राजस्व लुट होछि तापर रोक लागि परिबो
ହଁ, ଭିଜିଲାନ୍ସ ଉପରେ ଆଶା ଅଛି। ବିଗତ ଦିନରେ ବି ଭିଜିଲାନ୍ସ ଏକ ସାରେଇ ପାହାଡ଼ ମାମଲାକୁ ବି ନେଇଥିଲା ହାତକୁ। ସେ ପାହାଡ଼ ଆଜି ବି ବନ୍ଦ ଅଛି। ସେ ହାଇକୋର୍ଟ ତାକୁ ଦେଇଥିଲେ 16/5/2012 ଦେଇଥିଲେ ଭିଜିଲାନ୍ସକୁ ତଦନ୍ତ ତଦନ୍ତ କରିବାକୁ। ଭିଜିଲାନ୍ସ ତଦନ୍ତ କରି ତାକୁ ଦୋଷୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲା ଓ ପାହାଡ଼ ବନ୍ଦ ହେଇଥିଲା। ସେଇ ଇଏରେ ଆଶା ରଖିବୁ ଯେ ଭିଜିଲାନ୍ସ ତାର କାର୍ଯ୍ୟ ଠିକ୍ ଭାବେ କରିବ ବୋଲି। ଭିଜିଲାନ୍ସ କାମ କରିବ ବୋଲି ଆଶା ରଖିଛନ୍ତି ଅଭିଷେକ। ଅଭିଷେକ ଆପଣଙ୍କ ପାଖକୁ ଯିବୁ, କିନ୍ତୁ ତା ପୂର୍ବରୁ ଆମ ସାଥିରେ ମଧ୍ୟ ଯୋଡ଼ିଛନ୍ତି ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ। ସୀତା ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସୀତା ସାହୁ, କ'ଣ କହିବେ, ଯେମିତି ଲାଗୁଛି ମାଫିଆମାନଙ୍କର ଭୂସ୍ୱର୍ଗ ପାଲଟିଛି ଧର୍ମଶାଳା। ପ୍ରଥମେ ଦେଖନ୍ତୁ ଡଙ୍କାରୀ, ଏବେ ସାମ୍ନାକୁ ଆସିଛି ବିଛାଖଣ୍ଡି। ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ରାଜସ୍ୱକୁ ହରିଲୁଟ୍ କରାଯାଉଛି, ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରିଦେଇଛି। ପ୍ରଶାସନ ଜାଣତରେ ମାଫିଆମାନେ ଏଭଳି କାର୍ଯ୍ୟ କରୁଛନ୍ତି, କିନ୍ତୁ କାହା ଉପରେ ରୋକ ଲାଗିପାରୁନି। ସତ୍ୟନ୍ତି ସମସ୍ତଙ୍କ ପାଟି ବନ୍ଦ ହୋଇଯାଇଛି, ଗୋଟେ ନେକ୍ସସ୍ ଚାଲିଛି, ସମସ୍ତଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ସ୍ଥାନୀୟ ପ୍ରଶାସନ, ପୋଲିସ, ଆର୍ଆଇ, ତହସିଲଦାର ସମସ୍ତେ ମିଳିମିଶି ରାଜସ୍ୱକୁ ଲୁଟ୍ କରୁଛନ୍ତି। ସାହୁ, ଶୁଣିପାରୁଛନ୍ତି ମୋ କଥା? ସାହୁ ଶୁଣିପାରୁଛନ୍ତି ମୋ କଥା? ଯେଉଁଭଳି ଭାବରେ ବର୍ତ୍ତମାନ ମାଫିଆମାନଙ୍କର ଭୂସ୍ୱର୍ଗ ପାଲଟିଛି ଧର୍ମଶାଳା, କୋଟି କୋଟି ଟଙ୍କାର ରାଜସ୍ୱକୁ ହରିଲୁଟ୍ କରାଯାଉଛି, ସମସ୍ତେ ତା ଦେହରେ ମିଶିଛନ୍ତି। ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ଠାରୁ ଆରମ୍ଭ କରି ଆର୍ଆଇ, ତହସିଲଦାର ସମସ୍ତେ ମିଶିକି ବର୍ତ୍ତମାନ ଚାଲିଛି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍, କିନ୍ତୁ କାହାର ନିଘା ନାହିଁ। କିଭଳି ଭାବରେ ରାଜସ୍ୱ ଲୁଟ୍ ହେଉଛି ତାର ବର୍ତ୍ତମାନ ମାନେ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଛି, ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସ ତଦନ୍ତ ପାଇଁ। ଦେଖନ୍ତୁ, ଲୋକାୟୁକ୍ତ ଯୋଉ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଏହା ଗୋଟେ ସ୍ୱାଗତ କଥା କଥା ପଡିଛି। ଭିଜିଲାନ୍ସ ଯଦି ସଠିକ୍ ତଦନ୍ତ କରିବ, ଏଇ ତଦନ୍ତରେ ଅନେକ ବିଜେଡିର ଶାସକ ଦଳର ବଡ ବଡ ନେତା ମନ୍ତ୍ରୀମାନେ କାଠ ଗଡାକୁ ଟଣା ହେବା ସହିତ ପ୍ରଶାସନିକ ଅଧିକାରୀ ଏବଂ ଯୋଉ ଖଣି ମାଫିଆ ଅଛନ୍ତି ତୁରନ୍ତ ଟଣା ହେବେ। କାରଣ ଯୋଉ ସର୍ବେଶ୍ୱର ବେହୁରା ସୂଚନା ଅଧିକାର ଆଇନ ନାହିଁ, ଲୋକଲୋଚନକୁ ଯୋଉଟା ଆଣିଥିଲେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଇଥିଲା, ଦୁର୍ନୀତି ହଉଥିଲା, ସେ ନେଇ ମାନ୍ୟବର ଭିଜିଲାନ୍ସ ଯୋଉ ତଦନ୍ତ କରିବେ। 2 ମାସ ଭିତରେ ଲୋକାୟୁକ୍ତକୁ ରିପୋର୍ଟ ଦାଖଲ କରିବେ। ଏହା ଗୋଟେ ଓଡିଶାର ଗୋଟେ ଗର୍ବ ଗୌରବ, ଯେହେତୁ ଓଡିଶାର ଲୋକାୟୁକ୍ତ ଉପରେ ଗୋଟେ ଭରସା ଆସିବ ଯଦି ସଠିକ୍ ତଦନ୍ତ କରାଯାଏ, ତାହେଲେ ନିଶ୍ଚିତ ଆଧାରରେ ବଡ ବଡ ରାଜନେତା ବିଜେଡି ଦଳ ଶାସକ ଦଳର ବଡ ବଡ ବିଧାୟକ ନେତା ମନ୍ତ୍ରୀ ବନ୍ଧା ହେବେ। ଯୋଉଟା ସେ ତ ସାହୁ, ଆପଣଙ୍କୁ ଲାଗୁଛି ତଦନ୍ତ ନିରପେକ୍ଷ ହବ? କାରଣ ଆପଣ ନିଜେ କହୁଛନ୍ତି ଏଥିରେ ବେଶ ପ୍ରଭାବଶାଳୀ ଲୋକମାନେ ସମ୍ପୃକ୍ତ ରହିଛନ୍ତି, ତେଣୁ ତଦନ୍ତ ସଠିକ୍ ଭାବରେ ହବ ବୋଲି ଆପଣ କେତେ ଦୂର ଆଶାବାଦୀ? ଆମେ ଆଶା ତ ନିଶ୍ଚିତ ରଖିବୁ, ନ୍ୟାୟିକ ବ୍ୟବସ୍ଥା ଉପରେ ଆଶା ରଖିବାଟା ଆମର ମାନେ ବିଧି ବ୍ୟବସ୍ଥା ଅଛି। ତେଣିକି କଣ ହବ କଣ ନାହିଁ ସେଟା ଅଲଗା କଥା। ଯଦି ସଠିକ୍ ତଦନ୍ତ କରାଯାଏ ଭିଜିଲାନ୍ସ ଉପରେ, ଆପଣ ଦେଖିବେ ବଡ ବଡ ନେତା ମନ୍ତ୍ରୀ ବନ୍ଧା ହେବେ। କାରଣ ଯୋଉ ସର୍ବେଶ୍ୱର ବେହୁରାଙ୍କୁ ଯୋଉ ବୋମା ମାଡ ହେଇଥିଲା, ସେ ବୋମା ମାଡରେ ବିଧାୟକ ପ୍ରଣବ ବଳବନ୍ତଙ୍କ ନାମ ଏପର୍ଯ୍ୟନ୍ତ, ତାଙ୍କ ବିଧାୟକ ପ୍ରଣବ ବଳବନ୍ତଙ୍କ ନାମ ତାଙ୍କର ନାମ ଉଲ୍ଲେଖ ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ଆସିଲେ ନାହିଁ। ତେଣୁକରି ଏ ଯୋଉ କୋଟି କୋଟି ଟଙ୍କାର ବିଛାଖଣ୍ଡିରେ ଲୁଟ୍ ହେଇଛି, ଦୀର୍ଘ ବର୍ଷ ଧରି କୋଟି କୋଟି ଟଙ୍କା ଲୁଟ୍ ହେଇଛି, ନିଶ୍ଚିତ ଏଟା ଗୋଟେ ଆଶାବାଦୀ ହଉଛୁ। ଭିଜିଲାନ୍ସ ନିଶ୍ଚିତ ଆମକୁ ଯୋଉ କଠିନ ପରିଶ୍ରମ ସୂଚନା ଅଧିକାର ଆଇନ ନା ଆମର ସର୍ବେଶ୍ୱର ବେହୁରା ଯିଏ କରିଥିଲେ, ତା ନିଶ୍ଚିତ ତଦନ୍ତ ସଠିକ ହବ ଏବଂ ନିଶ୍ଚିତ ନ୍ୟାୟ ବ୍ୟବସ୍ଥା ସଠିକ ଆମକୁ ନ୍ୟାୟ ଦେବ ବୋଲି ଆମେ ଆଶା କରୁଛୁ। ସାହୁ, ଯେଉଁମାନେ ଯେଉଁମାନଙ୍କ ଦାୟିତ୍ୱ କି କେମିତି ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଲୁଟ୍ ହବନି, ରାଜସ୍ୱ ହାନି ହବନି, ଯେଉଁମାନଙ୍କୁ ସେ ଜାଗାରେ ପୋଷ୍ଟିଂ ଦିଆଯାଇଛି କାର୍ଯ୍ୟ ଯେଉଁମାନଙ୍କର ସେଇଟା, ସେଇମାନେ ତ ଏଥିରେ ସମ୍ପୃକ୍ତ ରହିଛନ୍ତି। ଯଦି ବାଡ଼ କ୍ଷେତ ଖାଇବ ତାହେଲେ ଜଗିବ କିଏ ଫସଲକୁ? ନା, ଏଇଟା ଯୋଉଟା କହିଲେ ତ ଅଲଗା କଥା, କିନ୍ତୁ ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ। ଯୋଉଟା ବିଧି ବ୍ୟବସ୍ଥା ଅଛି, ନିଶ୍ଚିତ ଲୋକାୟତଙ୍କ ଉପରେ ଆଙ୍କର ଯୋଉ କେସ୍ କରିଥିଲେ, ଲୋକାୟତ ତଦନ୍ତ ଦେଇଛନ୍ତି ଭିଜିଲାନ୍ସଙ୍କ ନିତରେ। ଯଦି ଭିଜିଲାନ୍ସ ଆଧାରରେ କିଛି ଅବହେଳା କରନ୍ତି, ତେଣିକି ପୁଣି ଉପର ମାନ୍ୟବର ଅଦାଲତଙ୍କ ପାଖକୁ ନିଶ୍ଚୟ ସର୍ବେଶ୍ୱର ବେହୁରା ଯିବେ ଏବଂ ତାଙ୍କ ସହିତ ସୂଚନା ଅଧିକାର ଅଭିଯାନ ସମସ୍ତ ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ସେତ ସାହୁ, କିନ୍ତୁ ଏଇ ଯେଉଁ ଲୁଟ୍ ଚାଲିଛି ବିଛାଖଣ୍ଡିରେ, ବିଛାଖଣ୍ଡି କୁହନ୍ତୁ ଆପଣ, ଡଙ୍କାରୀ ପାହାଡ଼ କଥା କୁହନ୍ତୁ, ଏଥିରେ ଯେଉଁ ସ୍ଥାନୀୟ ପ୍ରଶାସନ ତାର ଯେଉଁ ଭୂମିକା, ଆପଣ ତାକୁ କେମିତି ଦେଖୁଛନ୍ତି? ଏଠି ତ ତହସିଲଦାର, ଆର୍ଆଇ ସମସ୍ତେ ଏଥିରେ ମିଶିକି ରହିଛନ୍ତି, ଯଦି ସେମାନେ ସେମାନଙ୍କ କାର୍ଯ୍ୟ ଠିକ୍ ଭାବରେ କରନ୍ତେ ତାହେଲେ ଆମର ରାଜସ୍ୱ ଏମିତି ଲୁଟ୍ ହୋଇପାରନ୍ତାନି। ଅନ୍ୟପଟେ ରାଜସ୍ୱ ବିଭାଗ ଯିଏ ରହିଛି, ରେଭିନ୍ୟୁ ଡିପାର୍ଟମେଣ୍ଟ ରହିଛି, ସିଏ ବି ଏଥିପ୍ରତି ଆଖି ବୁଝିଦେଇଛି। ଆପଣଙ୍କୁ ଲାଗୁନି କି ମାନେ ସମସ୍ତେ ଜାଣିଛନ୍ତି କିନ୍ତୁ ସମସ୍ତେ ନିରବ? ଯଦି ନିରବ ତାହେଲେ କାହା ଚାପରେ ନିରବ ରହୁଛନ୍ତି? କ'ଣ ପାଇଁ ମାନେ
एमिति की प्रकार प्रेशर रही छी जोटे स्थानीय प्रशासन ठीक भाबरे फंक्शन कर नै गोटे कथा मुझे एठी कहिबाकु चाहूछि जे कि स्थानीय विधायक जत बळे प्रणव बलवंताय तांकर नाम उल्लेख करा जाय छी से निश्चित सेई जो बिछाखंडी पहाड़ कोटि कोटि लूट रे से निश्चित संपुक्त अछति सेतिरे तहसीलदार जिलापाल एवं स्थानीय प्रशासनिक अधिकारी एवं राजस्व विभाग समस्त अधिकारी मध्य शामिल अछन्ति नहले एई भली कोटि कोटि टंका लूट तांका आखि आगे रहउछि से नीरव केमिति अछन्ति से रक्षक होई भक्षक साजिछन्ति आउ सेपुट थर्ड फ्लोर रु तांको ऑर्डर आसुछि आपण जाजपुर जिले रे जो बेआईन खणी माफियांको सहित हाथ मिसाई कोटि कोटि टंका लूट करंतु लूट करके आमको थर्ड फ्लोर को टंका पठांतु टंका पठाइले पुणी आमे बीजेडी दल को मद मांस देके पुणी बीजेडी दल को पुणी शासन क्षमता को आनिबु पुणी लूट करिबु ये गोटे विधिवत षडयंत्र चलती जदि सठिक भाव जोटा नवीन बाबू कहते मु दुर्नीति विरोधी जोटा 5T मो सरकार जदि सठिक नवीन बाबू दुर्नीति विरोधी काम करते पांडियन बाबू 5T सचिव जदि सठिक काम करते ताले सर्वेश्वर बेहुरा को आक्रमण हुए सर्वेश्वर बेहुरा को सुरक्षा दे था कारण से कम सर्वेश्वर बेहुरा कर जो मैंने शासक दल विधायक मान जो दुर्नीति कर सर्वेश्वर बेहुरा मान्यवर मुख्यमंत्री मान्यवर 5T सचिव को सहयोग कर एटा जो नवीन पटनायक कहते संपूर्ण मिथ्या एवं प्ररोचन कथा केवल कोटि कोटि टंका लुट कर राज्यवासी को भुआ बुलाउछन्ति जो दिन राज्यवासी जानवे एवं राज्यवासी जान लें जो दिन से दिन नवीन बाबू से दिन गादीच्युत हेबे एवं गोटे कथा मुझे कोटि कोटि टंकार राजस्व लुट होछि जदि लुट सठिक भाव में तदंत हो निश्चित भाव में प्रकृत घटना सामना को आसो अभिषेक रही आम साथ अभिषेक ये जो कला पथर जो रही जोटा मूल्यवान कला पथर बोली आम कहे ये कौ कौ जगह को चलाण होती लोक आस ब्लास्ट कर ब्लास्टिंग तो पुणी किसी नियम रही स्थानीय प्रशासन अनुमति दे रेवेन्यू जेनेट केमी करमी तार नियम कौन निलामित हो प्रक्रिया सब नियम के मना जा कि कला पथर जो ब्लास्टिंग कर धर्मशाला कौनसी जो डकारी हो बिछाखंडी हो जेकोसी भी जगार सब चोरा चलाण होती नियम कानून किसी सब को फू कर उड़े दौंट विभिन्न राजनैतिक जो विभिन्न प्रभावशाली लोक राजनैतिक कर्मी सब जो रही प्रभावशाली गोष्ठी से मैंने प्रशासनिक अधिकारी जिला प्रशासन और आम धर्मशाला प्रशासन समस्त हाथ कर सब नियम कानून को फू कर उड़े दौंट जहाँ कि देखु डकारी हो कि बिछाखंडी हो बिछाखंडी आज कौन सी जगह लिज ना ताको कलेक्टर मन इच्छा दि मस एक्सट्रैक्शन करेंगे ना कि जो चल अर्थात सब प्रकार नियम को से जगह उल्लंघन कराई छ अभिषेक एठाकर स्थानीय लोक को आज्ञा स्थानीय लोक पीवा पानी रो समस्या सेठी किछि जो सेठी वागन ब्लास्टिंग होउछि कोला पत्थर जो होउछि सेतरे अमोनियम नाइट्रेट रहउछि जोटा कि 100 फुट 150 फुट ग्राउंड वाटर कहउछि सेठी जो ब्लास्टिंग होउछि ता द्वारा चासो भी जो चासो बस रहउछि बेस प्रभावित होउछि केमिति प्रभावित होउछि से आपण जेहेतु से अंचल रो आपण देखुछन भी जहाँ कोनी आपण मते स्वर उत्तोलन करछन कोन से जगह रे घटुछि एक्जेक्टली आपण रे से कथा जानै पै चाहौछु अज्ञा साधारण लोक किसी कथ शुणा मिलने जोटी की देखते जो गरीब लोक गुंठे जमी दे पार ना भूमि न पटे गुंठे जमी दे पार ना कि पटा दे पार ना घर करना कि क्रसर मालिक मान कौ भाव अनुकंपा देखे बड़ बड़ क्रसर मेगा क्रसर सब प्रकल्प दौंस तहसील प्रशासन टे देखे कौ भाव मोटा अंक अर्थ नहीं क्रसर मालिक को अनुकंपा देखते साधारण लोक मैंने गुंठे गुंठे जमी दे पारे जमी दे पारु ना दी तो ए ने साधारण लोके आमे मते चा विजुअल देखि पाछु कि किछ लोक विरोध भी करछन्ती प्रशासन तां कथा सुनुछि कि करछन्ती एते बाट जाई नता जोटा कि कलेक्टर भी मध्ये असहाय होई कोर्ट रे भी देइछन्ती एठी चोरी होउछि कलेक्टर भी देइछन्ती बेआइन भाबे परिवर्तन परिवहन होउछि एठु कोलापथर तापर बेआइन भाबे चालान होउछि अभिषेक ये कड़े कड़े चलाण हो जो कला पथर ब्लास्टिंग कड़े को चलाण करा विभिन्न अलग अलग खाली जाजपुर जिला नु कला पथर बाहर जिला चलाण हो जो सब सब कंपनी आज टोटल साउथ इंडिया लोक ये आसी ब्लास्टिंग फ्लास्टिंग जो होउछि साउथ इंडिया लोक नियंत्रण रे ही होउछि
ପାୱାରଫୁଲ ଯୋଉମାନେ ବି ଆସୁଛନ୍ତି ସବୁ ବାହାର ଓଡିଶା ବାହାରର ମାଫିଆ ମାନେ ହିଁ ଆସିକି ଏଠି କରୁଛନ୍ତି, ଯୋଉମାନେ କି ଶାସନ କଳଟାକୁ ଧର୍ମଶାଳାର ଶାସନ ହଉ କିମ୍ବା ଓଡିଶାର ଶାସନ କଳ, ଏମାନେ ସେଇମାନେ ହିଁ ପ୍ରଭାବିତ କରୁଛନ୍ତି। ସେଇମାନେ ସବୁ ଅଫିସର ଫଫିସରକୁ ପ୍ରଭାବିତ କରି ରାଜନୈତିକ ଦଳ ଶାସକ ଦଳର ଏଜେଣ୍ଟ ହେଇ ସେମାନେ ହିଁ ସବୁ ଇଏ କରୁଛନ୍ତି। ଯୋଉମାନେ ଆସୁଛନ୍ତି ସାଉଥ ଇଣ୍ଡିଆରୁ ଯୋଉମାନେ ଆସିକି ସେଇମାନେ ହିଁ ସବୁ ଚୋରିରେ ଏଠି ଇଏ ରହୁଛନ୍ତି। ତ ଖଣିଜ ପଦାର୍ଥକୁ ଏଇଭଳି ଭାବରେ ଲୁଟ୍ କରାଯାଉଛି ବେଆଇନ ଭାବରେ, ଜିଲ୍ଲାପାଳ ବି ଏଠି ମାନେ ହାତ ଟେକି ଦେଇଛନ୍ତି। ସେ କେବଳ ଲେଖିକି ଦେଇଛନ୍ତି କି ଏଭଳି ଭାବରେ ବେଆଇନ ଭାବରେ ରାଜସ୍ୱ ଲୁଟ୍ ହେଉଛି, କିନ୍ତୁ କିଛି କରିପାରୁନାହାନ୍ତି। ଯେଉଁଠି ଜିଲ୍ଲାପାଳ ଅସହାୟ ସେଠି ସାଧାରଣ ଲୋକଙ୍କ କଥା କିଏ ପଚାରେ? ଜିତେନ୍ଦ୍ର ସାହୁ ରହିଛନ୍ତି ଆମ ସାଥିରେ, ଆର୍ଟିଆଇ କର୍ମୀ ରହିଛନ୍ତି, ସେ ତ ସାହୁ କ'ଣ କହିବେ? ଯେହେତୁ ବର୍ତ୍ତମାନ ଲୋକାୟୁକ୍ତ ଭିଜିଲାନ୍ସର ମାନେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କୁ ଲାଗୁଛି କି ଯିଏ ଘଟଣା ପଛରେ ରହିଛି ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ଅପରାଧୀ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ ପଦାକୁ ଆସିବେ ଏବଂ ସେମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ? ନିଶ୍ଚିତ ଲୋକାୟତ ଉପରେ ଆମର ଭରସା ଅଛି, ଯେହେତୁ ଓଡିଶାର ବିଧି ବ୍ୟବସ୍ଥା ଆଇନ ଉପରେ ଯୋଉଟା ଲୋକାୟତଙ୍କ ଉପରେ ଦୁର୍ନୀତି ବିରୋଧରେ ଯୋଉ କେସ ହେଇଛି, ଆମେ ନିଶ୍ଚିତ ଭରସା ରଖିଛୁ ଲୋକାୟତ ଉପରେ। ଯଦିଓ ସେ କୌଣସି ଚାପ ବର୍ଷବର୍ତ୍ତୀ ହୋଇ ଏଇ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ମାଫିଆ ଏବଂ ଯୋଉ ରାଜନେତାଙ୍କୁ ଯଦି ଘଣ୍ଟ ଘୋଡ଼ାନ୍ତି, ଆଗାମୀ ଦିନରେ ଓଡିଶା ନୁହଁ, ଓଡିଶାର ଉଚ୍ଚତମ ନ୍ୟାୟାଳୟ ଏବଂ ତା ଉପରେ ଦରକାର ପଡିଲେ ସୁପ୍ରିମକୋର୍ଟ ଯିବାକୁ ମଧ୍ୟ ସର୍ବେଶ୍ୱର ବେହୁରା ସୂଚନା ଅଧିକାର ଅଭିଯାନ ତରଫରୁ ନିଶ୍ଚିତ ଯିବେ। ଗୋଟିଏ କଥା ମୁଁ ଏଠି କହିବାକୁ ଚାହୁଁଛି, ଯେତେବେଳେ ଜିଲ୍ଲା ପ୍ରଶାସନ ହାତ ମିଶାଇ ସ୍ଥାନୀୟ ବିଧାୟକ ସହିତ ଏବଂ ସ୍ଥାନୀୟ ନେତାମାନଙ୍କ ସହିତ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, ସେତେବେଳେ ନବୀନ ବାବୁ ନିଦରେ ଶୋଇଛନ୍ତି ନା ପିସି ନେଇ ତାଙ୍କର ପାଣ୍ଡିଆନ ବାବୁ ଚୁପେଇକି ଶୋଇଛନ୍ତି? ମୁଁ ଗୋଟିଏ କଥା କହୁଛି, ପାଣ୍ଡିଆନ ବାବୁ ଆପଣ ଯୋଉ କହୁଛନ୍ତି 5T ସଚିବ ଯୁଆଡେ ଯାଉଛନ୍ତି, 5T ସଚିବ ଗସ୍ତ କଲେ, ଆପଣ ଯଦି 5T ସଚିବ ଅଛନ୍ତି ବିଛାଖଣ୍ଡି ପାହାଡ ଯାଆନ୍ତୁ, ଆପଣ ଗସ୍ତ କରନ୍ତୁ, ସେଠି କେତେ ଟଙ୍କା ଲୁଟ୍ ହେଇଛି କଣ ହେଇଛି ଆପଣ ଆକଳନ କରନ୍ତୁ, ଆମେ ଜାଣିବୁ ଆପଣ ସଠିକ ଜଣେ ସଚିବ ଏବଂ ସଠିକ ଓଡିଶାକୁ ନ୍ୟାୟ ଦଉଛନ୍ତି ଏବଂ ଓଡିଶାବାସୀଙ୍କ ଠିକ ମନ କଥା ବୁଝିଛନ୍ତି ଏବଂ ଓଡିଶାର ଯୋଉ ଅଛି ଆମର ଖଣିଜ ସମ୍ପଦ ଲୁଟ୍ ବ୍ୟବସ୍ଥା ଉପରେ ଆପଣ ଆଙ୍ଗୁଠି ଟେକିଛନ୍ତି। ଯଦି ଆପଣ ଏଇଟାକୁ ନ କରନ୍ତି, ଆମେ ଜାଣିବୁ ଆପଣ ଓଡିଶା ବାହାରୁ ଓଡିଶା ପ୍ରତି ହୃଦୟ ନାହିଁ, ଆପଣ ଓଡିଶା ଯେହେତୁ ଓଡିଆ ନୁହଁ, ଆପଣ ଓଡିଶା ପ୍ରତି କିଛି ହୃଦୟ ନାହିଁ, ଆପଣ ଓଡିଶାକୁ ଲୁଟ୍ କରିବାକୁ ଆସିଛନ୍ତି ଏବଂ ତାଙ୍କୁ କେହି ଜାଣିପାରୁନାହାନ୍ତି। ମାନେ ଏକଥା ଆପଣ ଭାବୁଛନ୍ତି ଅନ୍ୟମାନେ ଜାଣିପାରୁନାହାନ୍ତି, କେବଳ ଏ ଖବର ପ୍ରସାରଣ ହେଲେ ବା ଏ ବିଷୟରେ ଆଲୋଚନା କଲେ ହିଁ କେବଳ କଥା ସାମ୍ନାକୁ ଆସୁଛି ବୋଲି କା କହି? ସମସ୍ତେ ଜାଣିଛନ୍ତି ଆଜ୍ଞା, ସେଠି ଲୁଟ୍ ହଉଛି, କଥା ପଡିଛି। ଯୋଉମାନେ ଅଛନ୍ତି ଶାସକ ଦଳର ନେତା ମନ୍ତ୍ରୀ ଏବଂ କର୍ମୀ ମାନେ, ସିଏ ତାଙ୍କର କିଛି ଚାନ୍ଦା ବେଦା ଆଦାୟ କରି ତାଙ୍କ ଭିତରେ ଭାଗବଣ୍ଟା ଚାଲିଛି, କଥା ପଡିଛି। ଏଠି ଯିଏ ସୂଚନା ଅଧିକାର ଆଇନରେ ତଥ୍ୟ ଆଣୁଛନ୍ତି ଲୋକଲୋଚନକୁ, କୋଟି କୋଟି ଟଙ୍କା ଲୁଟ୍ ହଉଛି। ଦେଖନ୍ତୁ ସର୍ବେଶ୍ୱର ବେହୁରା ଆଜି ଯଦି ଲୋକମାନଙ୍କର ଦୁଃଖ କଷ୍ଟ ପାଇଁ ଆଜି ଲଢିଥିଲେ ବୋଲି ତାଙ୍କ ଜୀବନ ବଞ୍ଚିଛି, ନହେଲେ ତ ଆଜିକି ତାଙ୍କ ଜୀବନ ବଞ୍ଚି ନଥାନ୍ତା ଯୋଉଭଳି ଆକ୍ରମଣ କରାଯାଇଥିଲା। ତେଣୁକରି ଏଠି ସମସ୍ତେ ଜାଣିଛନ୍ତି, ସବୁ ନିରବ ଦ୍ରଷ୍ଟା ସାଜିଛନ୍ତି, କାରଣ ଏଠି ଓଡିଶାରେ ବିରୋଧୀ ଦଳ କେହି ନାହାନ୍ତି। ବିରୋଧୀ ଦଳ ଯତି ବି କିଏ ଥାନ୍ତି, ସିଏ ହେଉଛନ୍ତି ସୂଚନା ଅଧିକାର କର୍ମୀ। ଆଗାମୀ ଦିନରେ ନିଶ୍ଚିତ ଦୁର୍ନୀତି ବିରୋଧରେ ଲଢେଇ ଜାରି ରହିବ ଏବଂ ସୂଚନା ଅଧିକାର ଅଭିଯାନ ସମ୍ପୂର୍ଣ୍ଣ ସହଯୋଗ ରହିବ। କିନ୍ତୁ ଗୋଟିଏ କଥା ଆମେ ସୂଚାଇବାକୁ ଚାହୁଁ, ଯୋଉ ନବୀନ ବାବୁ କହୁଛନ୍ତି ମୋ ସରକାର 5T, ପାଣ୍ଡିଆନ ବାବୁ କହୁଛନ୍ତି ମୋ ସରକାର 5T, 5T ନୁହଁ, କେବଳ 5T ହଉଛି ଏଠି ଠକେଇର ସରକାର, ଦୁର୍ନୀତିଗ୍ରସ୍ତ ସରକାର। ଆପଣଙ୍କର ଏଇ ଯୋଉ ମିଛ କଳା କାରନାମା ଯୋଉ କହୁଛନ୍ତି, କୋଟି କୋଟି ଟଙ୍କା ଲୁଟ୍ କରିକି ଓଡିଶାବାସୀଙ୍କୁ ମଦ ଭୋଟ ଦେଇ ମଦ ମାଂସ ଦେଇ ଭୋଟ କିଣୁଛନ୍ତି, ତା ଭିତରେ ଆଉ କିଛି ନୁହଁ। ସେତ ସାହୁ, ଏଠି ଜିଲ୍ଲା ପ୍ରଶାସନ ବି ବେଶ ଅସହାୟ। କି ସମୟ ପୂର୍ବରୁ ଅଭିଷେକ ଯାହା କହୁଥିଲେ, ଜିଲ୍ଲାପାଳ ବି ହାତ ଟେକି ଦେଇଛନ୍ତି, ସେ କେବଳ ଲେଖିକି ଦେଇଛନ୍ତି ଏବଂ ମାନୁଛନ୍ତି, କଥାକୁ ସ୍ୱୀକାର କରୁଛନ୍ତି କେତେ ହଡ଼ଲୁଟ୍ ହେଉଛି, କିନ୍ତୁ ସେ କିଛି କରିପାରୁନାହାନ୍ତି। ଯେଉଁଠି ଜିଲ୍ଲାପାଳ ଅସହାୟ, ତାହେଲେ ସେଠି ଯେଉଁ କଳାପଥର ଲୁଟ୍ ହେଉଛି ବା ଯେଉଁ ରାଜସ୍ୱ ହାନି ହେଉଛି, ତାହେଲେ ତାକୁ କିଏ ଜଗିବ, ତାକୁ ତା ଉପରେ କିଏ ରୋକ ଲଗାଇ ପାରିବ? ଏବଂ ଭିଜିଲାନ୍ସ ତଦନ୍ତ ଉପରେ ଆପଣଙ୍କୁ ଯେମିତି ଲାଗୁଛି କି, ଯେଉଁ ଯେମିତି କହୁଥିଲେ ଅଭିଷେକ କି ପୂର୍ବରୁ ମଧ୍ୟ ଏମିତି ଏକ ପାହାଡ଼ ରହିଛି ସାରାଇ ପାହାଡ଼, ତା ଉପରେ ରୋକ ଲାଗିଥିଲା, ସେଠି ଆଉ ବ୍ଲାଷ୍ଟିଂ ହେଉନାହିଁ, ତେଣୁ ଏଠି ଏଠି ମଧ୍ୟ ବିଛାଖଣ୍ଡରେ ମଧ୍ୟ ସେଇ କଥାର ପୁନରାବୃତ୍ତି ହେବ ବୋଲି? ହଁ, ନିଶ୍ଚିତ ଲୋକାୟୁକ୍ତଙ୍କ ତଦନ୍ତ ପରେ ନିଶ୍ଚିତ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା ରଖୁଛୁ। ଯୋଉଟା କହିଲେ ଜିଲ୍ଲାପାଳ ଅସହ୍ୟ, ଜିଲ୍ଲାପାଳ କରିବେ କ'ଣ? ଯୋଉଠି ରାଜ୍ୟରେ ନେତା ମନ୍ତ୍ରୀ ମାନେ ସେସବୁ ସବୁ ବ୍ୟୁରୋକ୍ରାଟଙ୍କ ରିମୋଟ କଣ୍ଟ୍ରୋଲରେ ଚାଲୁଛନ୍ତି, ତାଙ୍କର ନିଜତ୍ୱ କର୍ତ୍ତୃତ୍ୱ କିଛି ନାହିଁ, ନିଜର କର୍ତ୍ତୃତ୍ୱ କିଛି ନାହିଁ। ବିଧାୟକ ଏବଂ ସାଂସଦ ମାନେ ଯୋଉମାନେ ଅଛନ୍ତି ସବୁ
ଏଇ ବ୍ୟୁରୋକ୍ରାଟ ଙ୍କ ହାତରେ ଚାଲୁଛନ୍ତି। ତେଣୁ ଜିଲ୍ଲାପାଳ କଣ ଅଛନ୍ତି? ଜିଲ୍ଲାପାଳ ଆଜ୍ଞା କିଛି ନୁହଁ, 5T ସଚିବ ଉପର ମହଲା ଥାର୍ଡ ଫ୍ଲୋର ରୁ ଯାହା ଅର୍ଡର ଆସିବ ଜିଲ୍ଲାପାଳ ମହାଶୟ ସେୟା କରିବେ। ଯଦି ବି ଜିଲ୍ଲାପାଳ ତାଙ୍କ କଥା ନ ମାନନ୍ତି, ମାଲକାନଗିରି ଏବଂ କୋଉ କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ତାଙ୍କୁ ନିଶ୍ଚିତ ଚାକିରିରୁ ତାଙ୍କୁ ଟ୍ରାନ୍ସଫର କରାଯିବ। ତେଣୁକରି ଜିଲ୍ଲାପାଳ ସେଠି ଅସେ, ଜିଲ୍ଲାପାଳ କହୁଛନ୍ତି ସେଠି ଦୁର୍ନୀତି ହଉଛି, ଏଭଳି ଯୋଉ ବେଆଇନ ଖଣି ମାଫିଆଙ୍କ ସହିତ ଖଣି ଖନନ ହଉଛି, କିନ୍ତୁ ତାପରେ ସେଠି ଯୋଉ ରାଜସ୍ୱ ମନ୍ତ୍ରୀ ଅଛନ୍ତି ସିଏ କାହିଁ ନିରବ ଅଛନ୍ତି? ବିଧାୟକ କାହିଁ ନିରବ ଅଛନ୍ତି? ଏଟା ଆମ ରାଜସ୍ୱ ବିଭାଗ କାହିଁକି ଏଠି ନିରବ, ରାଜସ୍ୱ ମନ୍ତ୍ରୀ ଏଠି କାହିଁକି ଚୁପ, ସ୍ଥାନୀୟ ବିଧାୟକ କରୁଛନ୍ତି କ'ଣ? କାରଣ ଯୋଉ ଅଭିଯୋଗ ତାଙ୍କ ଉପରେ ଆସିଛି ତାହେଲେ ସେଇନି କ'ଣ କେଉଁଥିପାଇଁ ସ୍ପଷ୍ଟୀକରଣ ଦେଉନାହାନ୍ତି। କିନ୍ତୁ ବିଛାଖଣ୍ଡରେ ଯେଉଁଭଳି ଭାବରେ କଳାପଥରକୁ ଲୁଟ୍ କରାହଉଛି, ତାକୁ ସାଧାରଣରେ ବେଶ ନିନ୍ଦା କରାହଉଛି ଏବଂ ଦାବି ମଧ୍ୟ କରାଯାଇଛି। ସୂଚନା ଅଧିକାର କର୍ମୀ ଯିଏ ରହିଥିଲେ ସର୍ବେଶ୍ୱର ବେହୁରିଆ, ଯେହେତୁ ସେ ଆବେଦନ କରିଥିଲେ ଲୋକାୟୁକ୍ତରେ ଏହି ଘଟଣା ନେଇ, ତେଣୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି କି ଏହାର ଭିଜିଲାନ୍ସ ତଦନ୍ତ ହେଉ ବୋଲି। ତ ଆଶା କରିବା କି ଭିଜିଲାନ୍ସ ତଦନ୍ତ ପରେ ଯେଉଁ ଘଟଣାକୁ ଚପା ଦିଆଯାଉଛି ବା ଯାହା ନିର୍ଦ୍ଦେଶରେ ଯାହା ଇଙ୍ଗିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ଏବଂ ରାଜସ୍ୱ ଲୁଟ୍ ହେଉଛି, ହରିଲୁଟ୍ ହେଉଛି, ତାପରେ ରୋକ ଲାଗୁଛି ନା ନାହିଁ, ଏବଂ ଘଟଣା ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, କାହା ଇସାରାରେ କାହା ଚାପରେ ଜିଲ୍ଲା ପ୍ରଶାସନ ରହିଛି, ଏସବୁ ଘଟଣାର ପର୍ଦ୍ଦାଫାସ ବୋଲି ଆଶା କରାଯାଉଛି। ତେଣୁ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଥିଲେ ସୂଚନା ଅଧିକାର କର୍ମୀ ଜିତେନ୍ଦ୍ର ସାହୁ, ସୀତା ସାହୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଅଭିଷେକ ବେଉରିଆ, ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରିଆଙ୍କ ପୁଅ। ଅଭିଷେକ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ଯାଇଛି, ମନ୍ତବ୍ୟ କ୍ୱିଟ୍ ରଖିବା, ନମସ୍କାର।